ବନ୍ଧୁଗଣ, ଯେତେବେଳେ ଆମ ପାଖରେ କରିବା ପାଇଁ କିଛି ନଥାଏ, ସେତେବେଳେ ଆମ ମନରେ ଏମିତି ବିଚାର ଆସିଥାଏ, ଯେମିତି ଫାଲତୁ ଭିଡ଼ିଓ ଦେଖିବା, ଘଣ୍ଟା ଘଣ୍ଟା ମୁଭି ଦେଖିବା, ଏମିତି ବିନା କାରଣରେ ଜୀବନକୁ ଅତିବାହିତ କରିବା, ଯାହାକି ଆମ ଜୀବନକୁ ବର୍ବାଦ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି କାରଣରୁ ଚିଡ଼ଚିଡ଼ା ହେବା ଆଉ କଥା କଥାରେ ରାଗିଯିବା ଆଉ ବିନା କାରଣରେ କାହା ଉପରେ ବି ଚିଲେଇଥାଉ। ଏହିସବୁ ଆମେ ଜାଣିକି କରିନଥାଉ। ଏହି କଥା ଆମ ସମସ୍ତଙ୍କୁ ଜଣାଅଛି। ଆମେ ଲମ୍ବା ସମୟ ଧରି ସମୟକୁ ଠିକ୍ ଭାବରେ ଉପଯୋଗ କରିନଥିବାରୁ ଏହିସବୁ ଘଟିଥାଏ। ଆମ ସମସ୍ତଙ୍କ ଜୀବନରେ ଏମିତି ବି ଦିନ ଆସିଥାଏ, ଯେମିତି ସେହି ସମୟରେ ନା ଜବ୍ ଥାଏ, ନା ପଇସା ଥାଏ, ନା କରିବା ପାଇଁ କିଛି କାମ ଥାଏ। ଯଦି ଆପଣମାନଙ୍କ ସହିତ ବି ଏମିତି ହେଉଛି, ତାହେଲେ ବନ୍ଧୁଗଣ, ଆପଣ ଏହି ଦୁନିଆରେ ଏକଲା ନୁହନ୍ତି, ଯାହା ଆପଣଙ୍କ ସହିତ ହିଁ ଏହି ସବୁ ଘଟୁଛି। 18ରୁ 25 ବର୍ଷର ବୟସର 70% ପିଲା ଏହି ସମସ୍ୟାକୁ ସାମ୍ନା କରିଥାନ୍ତି ଆଉ ବହୁତ ସାରା ପିଲା ଡିପ୍ରେସନରେ ଚାଲିଯାଆନ୍ତି ଆଉ ଶେଷରେ ହାରିଯାଇ ସୁସାଇଡ଼୍ କରନ୍ତି। ଆମେ ଏହି କଥାକୁ ବୁଝିବା ଦରକାର, ଆମ ଜୀବନରେ ଆମକୁ ଖାଲି ସମୟ କ'ଣ ପାଇଁ ମିଳିଥାଏ। ଏହା ଜାଣିକି ଆପଣ ଆଶ୍ଚର୍ଯ୍ୟ ହୋଇ ପଡ଼ିବେ। ଏହି କଥାକୁ ବୁଝିବା ପାଇଁ ମୁଁ ତୁମକୁ ଗୋଟିଏ ଛୋଟିଆ କାହାଣୀ କହୁଛି। ହେଇପାରେ ଏହି କାହାଣୀ ତୁମେ କେଉଁଠି ଶୁଣିଥିବ, କିନ୍ତୁ ଏହି କାହାଣୀର ଶେଷ ଭାଗ ବହୁତ ଅଲଗା। ଏହି କାହାଣୀରୁ ତୁମେ ବହୁତ କିଛି ଶିଖିପାରିବ। ଥରେ ଗୋଟିଏ ଯୁବକ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଏ ଆଉ ଇଣ୍ଟରଭ୍ୟୁ ସରିଯିବା ପରେ ତାକୁ କହନ୍ତି, "ତୁମେ ତୁମର ଇମେଲ୍ ଆଇଡ଼ି କୁହ, ଯେଉଁଥିରେ ତୁମକୁ ଜଏନ୍ ଲେଟର୍ ପଠାଯିବ।" ସେତେବେଳେ ସେ ଯୁବକଟି କୁହେ, "ସାର୍, ମୋ ପାଖରେ ଇମେଲ୍ ଆଇଡ଼ି ନାହିଁ।" ଆଉ ସେତେବେଳେ ଇଣ୍ଟରଭ୍ୟୁ ନେଉଥିବା ଯୁବକଟି କୁହେ, "ଆଜିକା ସମୟରେ ଯାହା ପାଖରେ ଇମେଲ୍ ଆଇଡ଼ି ନାହିଁ, ମାନେ ସିଏ ବହୁତ ପଛରେ ଅଛି ଆଉ ଆମେ ସେମିତି ପିଲାକୁ ଜବ୍ ଦେଇପାରିବାନି, କାହିଁକିନା ଏମିତି ପିଲା ଆମ କମ୍ପାନୀ ପାଇଁ ଠିକ୍ ନୁହେଁ।" ଆଉ ସେହି ଯୁବକଟି ମନ ଦୁଃଖ କରି ସେଠାରୁ ଚାଲି ଆସେ। ପୁଣି ଘରେ ବସି ବସି ଭାବୁଥାଏ, ଯଦି ମୁଁ ଗାଁରୁ ପନିପରିବା କିଣି ବଜାରରେ ନେଇ ବିକ୍ରି କରିବି, ତାହେଲେ ସେଇଠୁ କିଛି ପଇସା ଆସିବ ଆଉ ସେଥିରୁ ମୁଁ ଚଳିପାରିବି ଆଉ ଲୋକମାନେ ମଧ୍ୟ ମୋତେ ବେରୋଜଗାରିଆ କହିବେ ନାହିଁ। ଆଉ ସେ ସେମିତି ହିଁ କଲା ଆଉ ଦେଖିଲା ଯେ ଏହି କାମରେ ବହୁତ ପ୍ରଫିଟ୍ ଅଛି। ବଜାରରେ ରହୁଥିବା ଲୋକମାନେ ତଟକା ପନିପରିବା କିଣିବାକୁ ଚାହାନ୍ତି। ସମୟ ଅନୁସାରେ ନିଜ କାମକୁ ଆହୁରି ବଢ଼େଇ ଚାଲିଥାଏ ଆଉ ଏହି କାମରେ ଏତେ ପ୍ରଫିଟ୍ ହେଉଥାଏ ଯେ ସେ କାମ କରିବା ପାଇଁ ଲୋକ ମଧ୍ୟ ରଖିଲା ଆଉ ନିଜର ବହୁତ ବଡ଼ ଦୋକାନ ମଧ୍ୟ ଖୋଲିଲା। ଯଦି ସେହି ଯୁବକକୁ ଜବ୍ ମିଳିଯାଇଥାନ୍ତା, ତାହେଲେ ସେ ସେହି ଅଫିସରେ 20,000 ସାଲାରୀରେ କାମ କରିଥାନ୍ତା, ଯାହାକି ଆଜି ସେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ସେ ଦିନ ସିନା ଜବ୍ ପାଇନଥିବାରୁ ମନ ଦୁଃଖ କରୁଥିଲା, କିନ୍ତୁ ତା ଭାଗ୍ୟରେ କିଛି ଅଲଗା ଲେଖା ହେଇଥିଲା। ବନ୍ଧୁଗଣ, ଯେତେବେଳେ ତୁମ ପାଖରେ କରିବା ପାଇଁ କିଛି କାମ ମଧ୍ୟ ନାହିଁ କି ଜବ୍ ମଧ୍ୟ ନାହିଁ, ତାହେଲେ ବୁଝିଯାଅ ଏହି ପ୍ରକୃତି ତୁମକୁ କିଛି ବଡ଼ କରିବାର ଆଦେଶ ଦେଉଛି ଆଉ ସେହି କାମ ପାଇଁ ତୁମକୁ ସଠିକ୍ ପଦକ୍ଷେପ ନେବା ଉଚିତ। ସେଥିପାଇଁ ଯେତେବେଳେ ତୁମ ପାଖରେ କିଛି କାମ ନାହିଁ, ସେହି ସମୟରେ କିଛି ବା କିଛି ନୂଆ ଜିନିଷ ଶିଖ। ତ ତୁମେ ଭାବୁଥିବ, ମୁଁ ନୂଆ କ'ଣ ଶିଖିବି? ତ ତା ଆନ୍ସର୍ ହେଲା, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଅଛି। ଯେମିତି ମୋର ସ୍ୱପ୍ନ ହେଲା 2022 ସରିବା ପୂର୍ବରୁ ମୋ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବି। ଏବେ ମୋ ଚ୍ୟାନେଲରେ ମାତ୍ର ଗୋଟିଏ ସବସ୍କ୍ରାଇବର୍ ଅଛି। ଏହିପରି ତୁମର ବି କିଛି ସ୍ୱପ୍ନ ଥିବ, ଯେମିତି ଗୋଟିଏ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବା ବା ଗୋଟିଏ ଜବ୍କୁ ହାସଲ କରିବା। ତୁମେ ଖାଲି ସମୟରେ ସେହି ବିଷୟରେ ପଢ଼ିବା ଉଚିତ ବା ଏହି ଫିଲ୍ଡରେ ସକ୍ସେସ୍ ପାଇଥିବା ଲୋକମାନଙ୍କୁ ଜାଣିବା ଉଚିତ। ଯେତିକି ହେଇପାରିବ, ସେତିକି ଜାଣିବା ଉଚିତ। ଦେଖିବ, ତୁମ ମନରେ ସେଇଟା ମ୍ୟାଜିକ୍ ଭଳି କାମ କରିବ। ଯେତେବେଳେ ତୁମେ ଗୋଟେ ଏମ୍ ରଖିକି କାମ କରିବ, ଦେଖିବ ତୁମ ମନରେ ଖରାପ ଚିନ୍ତା ଆସିବ ନାହିଁ। ଆଉ ଯେତେବେଳେ ତୁମେ ତୁମର ଲକ୍ଷ୍ୟକୁ ନେଇ କଠିନ ପରିଶ୍ରମ କରିବ, ଦେଖିବ ତୁମର ସକ୍ସେସ୍ ତୁମଠୁ ବେଶୀ ଦୂରରେ ନଥିବ। ସେଥିପାଇଁ ବନ୍ଧୁମାନେ, ଖାଲି ସମୟକୁ କିଛି ଶିଖିବାରେ ଲଗାନ୍ତୁ ଆଉ ସମୟକୁ ବର୍ବାଦ କରନ୍ତୁ ନାହିଁ। ଯେତିକି ହେଇପାରିବ, ନିଜ ସ୍ୱପ୍ନକୁ ପୂରଣ କରିବାରେ ଲଗାନ୍ତୁ। ଯଦି ଆଜି ପରିସ୍ଥିତି ଖରାପ ଥିବାରୁ କିଛି କରିପାରୁନାହଁ, ତାହେଲେ ସେ ବିଷୟରେ ଜାଣିବାକୁ ଚେଷ୍ଟା କର ଆଉ ନିଜର ଜୀବନକୁ ବଦଳାଇବାରେ ଲାଗିପଡ଼। ଯଦି ତୁମେ ଆଜି ତୁମର ସ୍ୱପ୍ନକୁ ପୂରଣ କରିବା ପାଇଁ କାମ କରୁନାହଁ, ତାହେଲେ ମନେ ରଖ, ଆଉ ଦିନେ ତୁମେ ଆଉ କାହାର ସ୍ୱପ୍ନ ପୂରଣ କରିବା ପାଇଁ କାମ କରିବାକୁ ପଡ଼ିବ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମେ ଯାହା ପାଇବାକୁ ଚାହୁଁଛ, ତୁମକୁ ସେଇଟା ମିଳିଯାଉ। ତ ବନ୍ଧୁଗଣ, ଆମର ଏହି ସୋମନାଥ ଓଡ଼ିଆ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏହିପରି ଭିଡ଼ିଓ ନେଇକି ଆସିବି, ଯାହାକି ତୁମେ ତୁମର ଲକ୍ଷ୍ୟ ପାଖକୁ ପହଞ୍ଚିବା ପାଇଁ ହେଲ୍ପ କରିବ। ଏହି ଭିଡ଼ିଓକୁ ନେଇ ତୁମ ମନରେ କ'ଣ ବିଚାର ଆସୁଛି, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ।